ସୋମଦେବ ବିଦ୍ୟାପୀଠର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ପାଳିତ। ସୋମନାଥ ଦେବ ବିଦ୍ୟାପୀଠ ହରିପୁରର 25 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲିଠାରୁ ତା'ର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ନୟାଗଡ଼ ତଥା ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ ଜିଲ୍ଲାର 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜସ୍ମିନ ଦାସ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ହରିପୁର ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଜିତେନ୍ଦ୍ର କୁମାର ଖଟୁଆ, ସମିତି ସଭ୍ୟ ପ୍ରତାପ କୁମାର ମହାପାତ୍ର ଏବଂ ସୋମନାଥ ଦେବ ବିଦ୍ୟାପୀଠ ହରିପୁରର ବରିଷ୍ଠ ଶିକ୍ଷକ ତ୍ରିନାଥ ମିଶ୍ର, ହରିପୁର ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ସୁବାସ ନାୟକ ଏବଂ ବିରଞ୍ଚି ନାରାୟଣ ବେହେରା ଯୋଗ ଦେଇଥିଲେ। ପ୍ରଥମେ ସୋମନାଥ ଦେବ ବିଦ୍ୟାପୀଠ ହରିପୁରର ନୂତନ ଗେଟ୍ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଉଦ୍ଘାଟନ କରିବା ପରେ ସମସ୍ତ ଅତିଥିବୃନ୍ଦ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମସ୍ତ ଅତିଥିଗଣକୁ ସ୍ୱାଗତ କରିବା ପାଇଁ ସୋମନାଥ ଦେବ ବିଦ୍ୟାପୀଠ ହରିପୁରର ପୁରାତନ ଛାତ୍ର ରାଧାମୋହନ ମହାପାତ୍ର, ଅଶୋକ କୁମାର ପ୍ରଧାନ, ନୂତନ କୁମାର ରଣା, ଅମିତ କୁମାର ବେହେରା, ବଳରାମ ପ୍ରଧାନ, ସୁବାସ ନାୟକ, ସୁରେନ୍ଦ୍ର ନାୟକ, ଶଶିଭୂଷଣ ବେହେରା, ଲଡ଼ୁକେଶ୍ୱର ପଣ୍ଡା ଏବଂ ଲିଙ୍ଗରାଜ ଘଡ଼େଇ ଦାୟିତ୍ୱ ନେଇଥିଲେ। ସୋମନାଥ ଦେବ ବିଦ୍ୟାପୀଠ ତା'ର ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ପାଳନ କଲା। ବହୁତ ପୁରାତନ ଛାତ୍ର, ମୁଁ ବି ହେଲି ଜଣେ ପୁରାତନ ଛାତ୍ର। ଆଜି ମୁଁ ସରପଞ୍ଚ ପଦରେ ଅଛି, ବହୁତ ଆନନ୍ଦ ଲାଗିଲା। ସମସ୍ୟା ବହୁତ ଅଛି। ମାନ୍ୟବର ବିଧାୟକଙ୍କୁ ଆଉ ମନ୍ତ୍ରୀଙ୍କୁ ମୁଁ କହିଛି, ଆମର 5Tରେ ଏଇଟା ଯୋଗ କରାଯାଉ, ଆଉ କେମିତି ରାସ୍ତା କଂକ୍ରିଟ୍ ହେବ ଆଉ ବାଉଣ୍ଡ୍ରି ହେବ, ସେସବୁ ମୁଁ ଧ୍ୟାନ ଦେବି। ନିଶ୍ଚିତ ଭାବରେ ଇଏ ଗୋଟେ ଅଞ୍ଚଳ ପାଇଁ ଗର୍ବ ଆଉ ଗୌରବର ବିଷୟ ଯେ ଗୋଟିଏ ଅନୁଷ୍ଠାନ ଯିଏକି ଏଇ ଅଞ୍ଚଳର ଅଭିଭାବକମାନଙ୍କ ଦ୍ୱାରା 1996 ମସିହାରେ ଗଢ଼ି ତୋଳିଥିଲା, ୟା ଭିତରେ 25 ବର୍ଷ ହେଇଛି। ଆଜି ଯାହା କାର୍ଯ୍ୟକ୍ରମ ଥିଲା, ସେଠି ବହୁତ ପ୍ରାକ୍ତନ ଛାତ୍ରଛାତ୍ରୀ ଆସିଥିଲେ। ଆମେ ଦେଖିଲୁ ସବୁ ଦିଗରେ ସେମାନେ ପ୍ରତିଷ୍ଠିତ ଅଛନ୍ତି, କିଏ ରାଜନୀତି କ୍ଷେତ୍ରରେ, କିଏ ସମାଜସେବା କ୍ଷେତ୍ରରେ, କିଏ ବ୍ୟାଙ୍କର୍ସ, କିଏ ଆଡ଼ଭୋକେଟ୍, ଅଧିକାଂଶ ଟିଚର ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳ ପାଇଁ ଗୋଟେ ଗୌରବର ବିଷୟ ଯେ 25 ବର୍ଷ ସେ ଅନୁଷ୍ଠାନ ପଦାର୍ପଣ କରିଛି ଏବଂ ନିରବଚ୍ଛିନ୍ନ ସେବା ଦେଇ ଆଜି ଶତାଧିକ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ପ୍ରତିଷ୍ଠିତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ଯେତେବେଳେ ଏ ଅନୁଷ୍ଠାନକୁ ଆମେ ଆସିଛୁ, ଏ ଜୟନ୍ତୀରେ ସାମିଲ ହେଇଛୁ, ଇଏ ଆମ ପାଇଁ ମଧ୍ୟ ଗୋଟେ ଗୌରବର କଥା। ଏଠି ସ୍କୁଲର ଯାହା ସବୁ ସାର୍ ସମସ୍ୟା